লিখিত অভিষিক্ত ও উৎসর্গিত ভাই ভনী মানে আপন মানক পরিবার প্যারিস অনুষ্ঠান প্রত্যেক ব্যক্তি কৃষবিদ যীশুঙ্ শক্তি পাস্কা পর্বর শান্তি ও আনন্দর শুভেচ্ছা জনায় বর্ষরে ৫২ সপ্তাহ তন্মধ্যরু আগামী সপ্তাহকু আমি পুণ্য সপ্তাহ রূপে পালন করু আমি জানু কী আমপাই পুণ্য সপ্তাহ তাড়পত্র রবিবার ঠার শনিবার পুণ্য শনিবার রাত্রি পাস্কা মহা জাগরণী পর্যন্ত পুণ্য সপ্তাহ এই পুণ্য সপ্তাহের পুণ্য ফল প্রাপ্ত করিয়া পাই আমানে গত ৪০ দিন কাল প্রস্তুত করি আসছু সমস্ত পবিত্র ধর্মক্রিয়ারে রীতিনীতিরে ব্যক্তিগত ভাবরে পারিবারিক ভাবরে যোগদান করে পাস্কার সমস্ত আশিষ অনুগ্রহ প্রাপ্ত করিয়া পাই আমি প্রচেষ্টা করি থাও কিন্তু আমার বর্তমান পরিস্থিতিরে ভাইরস করোনা ভাইরস করোনা ভাইরস আমার সমস্ত প্রচেষ্টাকে প্রতিহত করা উদ্যত মনুষ্য করোনার ভয়রে তার ভয়ানক প্রভাবরে সমগ্র মনুষ্য জাতি আতঙ্কিত ইয়া উপরে মন্তব্য দিয়ে আমার প্রিয় পূজ্য পুণ্যপিতা গত মার্চ মাস ২৭ তারিখরে কহন্তি ঘন অন্ধকার ঘটি আসছি আমার ছক সাহি সহরগুড়িকরে সত্যি তাহা আমার জীবনকে অধিকৃত করিয়াছি সবু কিছিকু এক নিস্তব্ধ নিরবতা ও উদ্বেগরে ভরিছি যাহাকু সে ভেটে সবু কিছিকু বন্ধ করে দেউছি এহা আমি অনুভব করু আম চতুর্পার্শ্ব পবনরে দেখিপারু লোকমানক অঙ্গভঙ্গিরে চিহ্নিপারু সেমানক আখি দৃষ্টিরে আমি নিজে নিজকু ভীতত্রস্ত ও নিখোজ মনে করু সত কি নুহ প্রিয় ভাই ভনী মানে এহা নিরাট সত্য সে সত্য কইছন্তি এবং সত্যতা হি আমানকু স্বাধীনতা দেব আজির সুসমাচার জন লিখিত সুসমাচার ৮ অধ্যায় ৩২ পদরে আমানে শুনিলু অনেকে প্রশ্ন করুথিলে এ ভয়ানক পরিস্থিতিরে মণ্ডলী কণ করুছি গির্জাঘর বন্ধ দিব্য প্রসাদ নাহি সংস্কার নাহি মণ্ডলী নীরব ও অদৃশ্য কাহিকি আউ কেতেক প্রশ্ন করিথান্তি সমগ্র মনুষ্য জাতি এ মহামারীর রোগরে ও ভয়রে হাট রহলা বেলে ঈশ্বর কেউঠারে সেদিন নৌকারে যেপরি প্রেরিত মানে যীশুকে প্রশ্ন করেছিলেন গুরু আমি বুড়ি যাওছু আমপাই কণ আপনকর চিন্তা নাহি যীশুকর উত্তর থিলা তুমি মানে কাহিকি ভয় করুছ তুম্ভমানকর কণ বিশ্বাস নাহি মণ্ডলী নীরব ও অদৃশ্য নুহে আপন মানকর প্রার্থনারে সে প্রার্থনারত আপন মানকর পরিবার দৃশ্যরে সে দৃশ্যমান সেদিন মার্চ ২৭ তারিখরে কাথলিক মণ্ডলী
ତାହାର ସମସ୍ତ ଶକ୍ତି ବିଶ୍ୱାସ ଓ ଅସ୍ତ୍ର ସହ ଆଦ୍ୟମଣ୍ଡଳୀର ମୁଖ୍ୟ ସାଧୁ ପିତରଙ୍କ ଉତ୍ତରାଧିକାରୀ ବର୍ତ୍ତମାନର ପାଳକ ପୋପ୍ ଫ୍ରାନ୍ସିସ୍କ ଗୋଟିଏ କଣ୍ଠ ଦେଇ ରୋମ୍ ରକ୍ଷିକା ମା ମାରିଆଙ୍କ ପ୍ରତିଛବି ପାର୍ଶ୍ୱରେ ଠିଆ ହୋଇ କୃଷଭିଦ ଯୀଶୁଙ୍କୁ ଅନାଇ ଦିବ୍ୟ ପ୍ରସାଦରେ ବିଦ୍ୟମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆରାଧନା କରି ସମଗ୍ର ମାନବ ଜାତିକୁ ଆଲିଙ୍ଗନ କରି ପ୍ରାର୍ଥନା କରିବାକୁ ସେ ପଛେଇ ନଥିଲେ। ଆମର ବିଶ୍ୱାସ ପିତା ଆମର ପ୍ରାର୍ଥନା ଶୁଣିଛନ୍ତି। ତେଣୁ ଯୀଶୁ କହିଲା ଭଳି ଆମେ ପିତାଙ୍କୁ ଧନ୍ୟବାଦ ଦେଇ କହିପାରୁ, ପିତା ତୁମେ ଆମର ପ୍ରାର୍ଥନା ଶୁଣିଛ, ତେଣୁ ତୁମକୁ ଧନ୍ୟବାଦ ଦେଉଛୁ। ଆମେ ଏଠି ଧନ୍ୟବାଦର ପ୍ରାର୍ଥନା, ଧନ୍ୟବାଦର ଦିବ୍ୟଯଜ୍ଞ ମଧ୍ୟ ଉଚ୍ଛେଦ କରିପାରୁ। ଯେଉଁ ଯାଜକ ଭାଇମାନେ ସୁବିଧା ଅଛି ଯଜ୍ଞ କରିବା ପାଇଁ ନିଜ ନିଜ ଗୀର୍ଜାରେ ଧନ୍ୟବାଦର ଯଜ୍ଞ କରିପାରନ୍ତି। ପୁଣ୍ୟ ପରିବାର, ପୁଣ୍ୟ ସପ୍ତାହ, ଆମେ ବର୍ତ୍ତମାନ କ'ଣ କରିବା? ଆମ ଦ୍ୱାରା ଯାହା ସମ୍ଭବ ତାହା କରିବା ଓ ବିଶ୍ୱାସ କରିବା ଯେ ଈଶ୍ୱରଙ୍କ ଦ୍ୱାରା ଯାହା ସମ୍ଭବ ସେ ତାହା କରୁଛନ୍ତି, କରିବେ ନୁହଁ କରି ଚାଲିଛନ୍ତି। ଈଶ୍ୱରଙ୍କ ପାଇଁ କିଛି ଅସମ୍ଭବ ନାହିଁ, ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ତେଣୁ ଚଳିତ ବର୍ଷ ପୁଣ୍ୟ ସପ୍ତାହରେ ଆମେ କ'ଣ କରିପାରିବା ତାହାର କିଛି ନିର୍ଦ୍ଦେଶନା ଓ ପ୍ରସ୍ତାବ ପୂର୍ବରୁ ଦେବା ପାଇଁ ମୁଁ ଚାହିଁଲି, ଯେପରି ଆପଣମାନେ ପାରିବାରିକ ହିସାବରେ ସେଥିପାଇଁ ପ୍ରସ୍ତୁତ କରିବେ। ପରିବାରରେ ପୁଣ୍ୟ ସପ୍ତାହ, ତାଳପତ୍ର ରବିବାର ବିଷୟ ଆଜି ଶୁଣିବା। ପ୍ରଥମତଃ ଏକ ନିର୍ଦ୍ଦିଷ୍ଟ ସମୟରେ ତାଳପତ୍ର ଧରି ଆମେ ଯାଉଥାଉ ଗୀର୍ଜାକୁ, ଶୋଭାଯାତ୍ରା ସହ ଗୀର୍ଜାକୁ ପ୍ରବେଶ କରି ଦିବ୍ୟଯଜ୍ଞ ପାଳନ କରୁଥିଲୁ। ଚଳିତ ବର୍ଷ ଠିକ୍ ସେହିଭଳି ସକାଳ 8 ଘଣ୍ଟା ସମୟରେ ତାଳପତ୍ର ଧରି ଆମମାନଙ୍କ ପରିବାରରେ ତାଳପତ୍ର ରବିବାର ପର୍ବ ପାଳନ କରିବା। ଯଦିଓ ଯେଉଁଠି ସମ୍ଭବ ଅଛି ଯାଜକଙ୍କ ଦ୍ୱାରା ତାଳପତ୍ର ଆଶୀର୍ବାଦ ହୋଇଥିଲେ ଭଲ ହେବ। ତାଳପତ୍ର ନେଇ ନିଜ ନିଜ ପିଣ୍ଡାରେ ଏକତ୍ର ହୁଅନ୍ତୁ। ପ୍ରାରମ୍ଭିକ ପ୍ରାର୍ଥନା, ପିତା ପୁତ୍ର ଓ ପବିତ୍ରତ୍ମାଙ୍କ ନାମରେ ଆମେନ୍ କହି ଆମର ପ୍ରାର୍ଥନା ଉପାସନା ଆରମ୍ଭ କରିବା। ପିଣ୍ଡାରେ ଆମର ଦୈନନ୍ଦିନ ପ୍ରାର୍ଥନା ମଧ୍ୟ କରିପାରିବା। ପିଣ୍ଡାରୁ ଗୃହକୁ ତାଳପତ୍ର ସହ ଶୋଭାଯାତ୍ରାରେ ଯିବା। ସେତେବେଳେ ଜୟରାଜ ଗୀତ ଗାଇପାରିବା, ଜୟ ରାଜା ଜୟ ଯୀଶୁ, ବା ଅନ୍ୟ ଉପଯୁକ୍ତ ଗୀତ ମଧ୍ୟ ଗାଇପାରିବା। ଏତେବେଳେ ନିଜେ ମନେ ମନେ ଧ୍ୟାନ କରିବା, ଆମର ପରିବାର ପ୍ରଭୁଙ୍କର ମନ୍ଦିର। ଗୃହରେ ସମସ୍ତେ ବସିବା ପରେ ସେହି ପର୍ବ ଦିବସର ପଠନ ଗୁଡ଼ିକ ପଢ଼ି ଶୁଣିବା। ପ୍ରଥମ ପଠନ ଯେଶାୟା 50:4-7 ପଦ ଯାଏ। ସାମ ସଙ୍ଗୀତରେ ଆପଣମାନେ ନିଜ ବଂଶ ଲୋକ ମୋତେ କଲେ ତେସରୀ, ସେହି ଗୀତ ବା ଅନ୍ୟ ଉପଯୁକ୍ତ ଗୀତ
ଗାଇପାରିବେ। ଦ୍ୱିତୀୟ ପଠନ ଫିଲିପିୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପତ୍ର 2:6-11 ପଦ ଯାଏ। ଜୟଗାନ ପାଇଁ ଫିଲିପିୟ 2:7-8 ପଦ ପଢ଼ିବା। ଯୀଶୁ ନିଜକୁ ନମ୍ର କଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଏପରିକି କୃଷମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ସେଥିପାଇଁ ଈଶ୍ୱର ତାଙ୍କୁ ମହିମାନ୍ୱିତ କଲେ ଏବଂ ସକଳ ନାମ ଅପେକ୍ଷା ତାଙ୍କୁ ଶ୍ରେଷ୍ଠ ନାମ ଦେଲେ। ଜୟ ଯୀଶୁ। ସୁସମାଚାର ମାଥିଲିକୃତ ସୁସମାଚାରରୁ ନେବା 27:11-54 ପର୍ଯ୍ୟନ୍ତ। ପରିବାରର ପିତା ବା କେହି ଜଣେ ଈଶ୍ୱରଙ୍କ ବାକ୍ୟ ଉପରେ କିଛି କହିପାରନ୍ତି, ତାପରେ ସମସ୍ତେ ପ୍ରେରିତ ଧର୍ମସୂତ୍ର କହିବେ ଓ ପରେ ସର୍ବସାଧାରଣ ପ୍ରାର୍ଥନା କରିବେ। ନିଜ ପରିବାର, ମଣ୍ଡଳୀ, ପୁଣ୍ୟ ପିତା ତଥା ସମଗ୍ର ମାନବ ଜାତିର ସୁରକ୍ଷା ପାଇଁ, ବିଶେଷତଃ କରୋନା ଭାଇରସର ବିପଦରୁ ରକ୍ଷା ପାଇଁ ପ୍ରାର୍ଥନା କରିବେ। ପରିଶେଷରେ ଧନ୍ୟବାଦ ଘେନ ଗୀତ ଗାଏ ବା ଅନ୍ୟ ଏକ ଉପଯୁକ୍ତ ଗୀତ ମା ମାରିଆଙ୍କ ଗୀତ ଗାଇ ଉପାସନାଟି ସମାପ୍ତ କରିବେ। ତାଳପତ୍ରଟି ଗୃହର ପ୍ରମୁଖ ସ୍ଥାନରେ ରଖିବେ। ଯେଉଁଠି ଗ୍ରାମ୍ୟ ଗୀର୍ଜା ଅଛି, ମାଇକ୍ର ସୁବିଧା ଅଛି, ସେଇ ଗୀର୍ଜାରେ ହୁଏତ ପାଳକ ବା ଅନ୍ୟ କେହି ଏକାକୀ ରହି ପଠନ ଓ ପ୍ରାର୍ଥନା କରିପାରିବେ। ଆଉ ପ୍ରତ୍ୟେକ ପରିବାର ନିଜ ନିଜ ପରିବାରରେ ରହି ସବୁ ଶୁଣି ସହଯୋଗ କରିପାରିବେ। ସନ୍ଧ୍ୟାରେ ପାରିବାରିକ ମାଳା ପ୍ରାର୍ଥନା କରିବେ। ଯାଜକମାନେ ନିଜ ନିଜ ଗୀର୍ଜା ଗୃହରେ ବିଶ୍ୱାସୀମାନଙ୍କର ବିନା ଉପସ୍ଥିତିରେ ତାଳପତ୍ରର ବିବାହର ପ୍ରଦତ୍ତ ସମସ୍ତ ପୁଣ୍ୟକ୍ରିୟା ସମ୍ପାଦନ କରିବେ। ଦ୍ୱିତୀୟ ଆମର ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ, ପୁଣ୍ୟ ସପ୍ତାହର ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ କ'ଣ କରିବା? ସନ୍ଧ୍ୟା ଠିକ 7 ଠାରୁ 7:45 ପର୍ଯ୍ୟନ୍ତ ଧର୍ମ ପ୍ରଦେଶର ପ୍ରତ୍ୟେକ ପରିବାର ବାଇବେଲ ଆରାଧନା ମାଳା ପ୍ରାର୍ଥନା କରିବା, ଯେପରି ଆମେ କରିଥିଲୁ ବାଇବେଲ ରବିବାର ଦିନ। ପ୍ରତ୍ୟେକ ଦିନ ସୋମବାର, ମଙ୍ଗଳବାର, ବୁଧବାର ଆମେ ସମସ୍ତେ ଈଶ୍ୱରଙ୍କର ବାକ୍ୟରେ ଏକ ହେବା। ତୃତୀୟ ହେଲା ପୁଣ୍ୟ ଗୁରୁବାର, ବିଶିଷ୍ଟ ଦିବସ। ସେହିଦିନ ଠିକ୍ ସନ୍ଧ୍ୟା 6:30 ପ୍ରତ୍ୟେକ ପରିବାରରେ ପ୍ରଭୁ ଯୀଶୁଙ୍କର ଅନ୍ତିମ ରାତ୍ରି ଭୋଜନ ସହ ଯାଜକତା ଦିବ୍ୟପ୍ରସାଦ ସ୍ଥାପନ ସର ସଂସ୍କାରଗୁଡ଼ିକର ସ୍ଥାପନର ସ୍ମରଣିକା ଆରମ୍ଭ କରିବା ଏବଂ ଆମର ରାତ୍ରି ଭୋଜନ ସହ ଉପାସନାଟି ସମାପ୍ତ କରିବା। ଉପାସନା ଏପରି କରିବା, ପ୍ରାରମ୍ଭିକ ପ୍ରାର୍ଥନା ପରେ ଦିବସର ପଠନଗୁଡ଼ିକ ପଢ଼ିବା। ପ୍ରଥମ ପଠନ ଯାତ୍ରା ପୁସ୍ତକ 12:1-8 ପଦ ଏବଂ 11-14 ପଦ। ଉପଯୁକ୍ତ ଗୀତ ଗାନ କରିପାରିବେ ଶ୍ୟାମ ସଙ୍ଗୀତ ପରିବର୍ତ୍ତେ। ଦ୍ୱିତୀୟ ପଠନ ପ୍ରଥମ କରନ୍ଥୀୟ 11:23-26 ପଦ ପର୍ଯ୍ୟନ୍ତ। ଜୟଗାନ ଯୌନଲିଖିତ ସୁସମାଚାର 13:34 ପଦରୁ ନେବା। ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି ଠିକ୍ ସେହିପରି ତୁମେମାନେ ପରସ୍ପରକୁ ପ୍ରେମ କର। ସୁସମାଚାର ନେବା ଯୌନଲିଖିତ ସୁସମାଚାର 13:1-8
ଏକ ପଦରୁ ପନ୍ଦର ପଦ ପର୍ଯ୍ୟନ୍ତ। ପରିବାରରେ ପ୍ରେମ ଓ ସେବା ଉପରେ କିମ୍ବା ପରିବାରର ପିତାମାତା କିମ୍ବା ବୟୋଜ୍ୟେଷ୍ଠ ନିଜ ପରିବାରରେ ଖ୍ରୀଷ୍ଟିଆନ ବିଶ୍ୱାସର ଆରମ୍ଭ ବିଷୟ, ଖ୍ରୀଷ୍ଟିଆନ ଜୀବନ ଓ ପରିବାରରେ ଖ୍ରୀଷ୍ଟିଆନ ବିଶ୍ୱାସର ଅଭିବୃଦ୍ଧି ଉପରେ ସମ୍ୟକ ସୂଚନା ଦେଇପାରିବେ ଅନ୍ୟମାନଙ୍କୁ। ଆଉ ତାପରେ ଆମେ ହୁଏତ ଗୀତ ଗାଇପାରୁ, ଯହିଁ ଥାଏ ସ୍ନେହ ପ୍ରେମ ସେହିଠାରେ ଈଶ୍ୱର। ତାପରେ ସର୍ବସାଧାରଣ ପ୍ରାର୍ଥନା କରିବା ଏବଂ ପରିଶେଷରେ ଭୋଜନ ପୂର୍ବ ପ୍ରାର୍ଥନା କରି ପରିବାର ସମସ୍ତେ ଏକତ୍ର ଭୋଜନ କରିବେ। ଭୋଜନ ପରେ ଗୃହ ସଫା ଓ ବାସନକୁସନ ନିର୍ମଳ କରିବାରେ ସମସ୍ତେ ସହଯୋଗ କରିବା। ଗେତ୍ସେମାନେ ଉଦ୍ୟାନର ପ୍ରଭୁଙ୍କର ପ୍ରାର୍ଥନା ସ୍ମରଣ କରିବା। କିଛି ସମୟ ନୀରବରେ ବିତାଇପାରିବା ଆମମାନେ ଶୋଇଯିବା ପୂର୍ବରୁ। ଯାଜକମାନେ ଗୀର୍ଜାଗୃହରେ ବିଶ୍ୱାସୀମାନଙ୍କ ବିନା ପ୍ରଦତ୍ତ ଧର୍ମ କ୍ରିୟାରେ କ୍ରିୟାଗୁଡ଼ିକ ସମ୍ପାଦନ କରିବେ। ପରିବାରରେ ସେହିଦିନର ସଂଗୃହୀତ ଦାନ କାରିତାସ ଦ୍ୱାରା କ୍ଷୁଧା ଓ ରୋଗ ନିବାରଣ ପାଇଁ ସେବା କରିବାରେ ସେହି ପାଣ୍ଠି ବିନିଯୋଗ ହୁଏ। ପୁଣ୍ୟ ଶୁକ୍ରବାର ଅପରାହ୍ନ ଠିକ୍ ତିନିଟା ସମୟରେ ପାରିବାରିକ କୃଷପଥ ଆରମ୍ଭ କରିବା। ତାପରେ ସେହିଦିନର ପଠନ ଶୁଣିବା, ପ୍ରଥମ ପଠନ ଯିଶାୟ 52 ଅଧ୍ୟାୟ 13 ପଦରୁ 53 ଅଧ୍ୟାୟ 12 ପଦ ପର୍ଯ୍ୟନ୍ତ। ସାମ ସଙ୍ଗୀତରେ ହୁଏତ ଆମମାନେ ସେଇ ଆମର ଅତି ପରିଚିତ ଗୀତ ଗାଇପାରିବା, କେଣେ ଯାଉ ପାପିରେ, ବା ଅନ୍ୟ ଏକ ଉପଯୁକ୍ତ ଗୀତ ଗାଇପାରିବେ। ଦ୍ୱିତୀୟ ପଠନ ହିବ୍ରୁ ମଣ୍ଡଳୀ ପ୍ରତି ପତ୍ର 4 ଅଧ୍ୟାୟ 14ରୁ 16 ପଦ ଏବଂ 5 ଅଧ୍ୟାୟ 7ରୁ 9 ପଦ ପର୍ଯ୍ୟନ୍ତ। ଜୟଗାନ ପାଇଁ ସେଇ ଫିଲିପିଓ ନିକଟକୁ ପତ୍ର 2 ଅଧ୍ୟାୟ 7ରୁ 8, ଯାହା ଆମେ ତାଳପତ୍ର ରବିବାର ଦିନ ଜୟଗାନ କରିଥିଲୁ, ଠିକ୍ ତାହା ଜୟଗାନରେ ବ୍ୟବହାର କରିପାରିବେ। ତୃତୀୟ ପଠନ ବା ସୁସମାଚାର, ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ 1 ପଦରୁ 19 ଅଧ୍ୟାୟ 42 ପଦ ପର୍ଯ୍ୟନ୍ତ। 18 ଅଧ୍ୟାୟ 1 ପଦରୁ 19 ଅଧ୍ୟାୟ 42 ପଦ ପର୍ଯ୍ୟନ୍ତ। ପଠନ ପରେ ସର୍ବସାଧାରଣ ପ୍ରାର୍ଥନା କରିବା ନିମ୍ନ ପ୍ରକାରେ, ମଣ୍ଡଳୀ ପାଇଁ, ପୋପଙ୍କ ପାଇଁ, ଦୀକ୍ଷିତ ଅଭିଷିକ୍ତ ଓ ଉତ୍ସର୍ଗିତ ଲୋକମାନଙ୍କ ପାଇଁ, ଦୀକ୍ଷା ସ୍ନାନ ପାଇଁ ପ୍ରସ୍ତୁତ କରୁଥିବା ଲୋକମାନଙ୍କ ପାଇଁ, ଖ୍ରୀଷ୍ଟିଆନ ମାନଙ୍କ ଏକତା ପାଇଁ, ଜିହୁଦୀମାନଙ୍କ ପାଇଁ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁନଥିବା ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କ ପାଇଁ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁନଥିବା ଲୋକମାନଙ୍କ ପାଇଁ, ସରକାରୀ ଓ ବେସରକାରୀ କର୍ମଚାରୀମାନଙ୍କ ପାଇଁ, ଅଭାବୀ ରୋଗୀ ବନ୍ଦୀ ଓ ତାଡ଼ନାପ୍ରାପ୍ତ ବ୍ୟକ୍ତିମାନଙ୍କ ପାଇଁ, ପରିଶେଷରେ ଭୁଲିବା ନାହିଁ କରୋନା ଭାଇରସରେ ଆକ୍ରାନ୍ତ, ବାଧାପ୍ରାପ୍ତ, ଭୟଭୀତ ଆମର ଭାଇ ଭଉଣୀମାନଙ୍କ ପାଇଁ। ପ୍ରାର୍ଥନା ପରେ ପୁଣ୍ୟକୃଷର ଆରାଧନା ଅଛି। ନିଜ ନିଜ ଗୃହ ପିଣ୍ଡାରେ ଆରମ୍ଭ କରିବା ଏକ ଆରାଧନା କ୍ରିୟା, ଏକ କୃଷର ନେଇ ପିଣ୍ଡାରେ ଏକତ୍ର ହେବା, ଘରେ କେହି ଜଣେ କୃଷର ଟେକି ଧରି ଗାଇବେ ବା କହିବେ, ଏହି ଦେଖ କୃଷ କାଠ ଯେଉଁଥିରେ ଜଗତ୍ରାତା କରିଲେ ମୃତ୍ୟୁବରଣ,
ଆଉ ସମସ୍ତେ ଗାଇବେ ବା କହିବେ, ଆସ ଆମେ ଜାନୁପାତି କରିବା ଆରାଧନା। ଏହା ତିନି ଥର କହିପାରିବେ, ପ୍ରଥମ ଥର ପିଣ୍ଡାରେ, ଦ୍ୱିତୀୟ ଥର ଦୁଆର ପାଖରେ, ଆଉ ତୃତୀୟ ଥର ଗୃହ ମଧ୍ୟରେ। ଗୃହ ମଧ୍ୟରେ କୃଷ୍ଣଟିକୁ ଭକ୍ତିର ସହ ସ୍ଥାପନ କରି ଏକ ମହମବତୀ ଜଳାଇ ତା ପାଖରେ ରଖିବା। ବ୍ୟକ୍ତିଗତ ଭାବେ କୃଷ୍ଣ ଆରାଧନା କରିବା ଏବଂ ସେ ଈଶ୍ୱରୀ ପ୍ରାର୍ଥନା କରିବା, ସଙ୍ଗୀତ ଗାଇ ଉପାସନାଟି ସମାପ୍ତ କରିବା। ଏକ ନୂତନ ଧର୍ମକ୍ରିୟା ଭକ୍ତିକ୍ରିୟା ଚଳିତ ବର୍ଷ କରିବା ପାଇଁ ଆମେ ଚାହୁଁ, ତାହା ହେଲା ସନ୍ଧ୍ୟା ଭୋଜନ ପୂର୍ବେ ମାଳା ପ୍ରାର୍ଥନା କରିବା, ପିଣ୍ଡାରେ ସମସ୍ତେ ଏକତ୍ର ହେବା, କୁମାରୀ ମାରିଆଙ୍କର ପ୍ରତିମୂର୍ତ୍ତି କିମ୍ବା ଫଟୋ ନେଇ ମାରିଆଙ୍କ ଏକ ଗୀତ ଗାଇବା, ତାପରେ ପଠନ ଶୁଣିବା ଜହନ ଲିଖିତ ସୁସମାଚାର 19:2-27 ପଦ ପର୍ଯ୍ୟନ୍ତ। ଜହନ ଯେପରି କୁମାରୀ ମାରିଆଙ୍କୁ ନିଜ ଗୃହକୁ ନେଇଗଲେ, ଆମେ କୁମାରୀ ମାରିଆଙ୍କୁ ନିଜ ଗୃହକୁ ନେଇଯିବା, ମାଳା ପ୍ରାର୍ଥନା କରିବା। ପଞ୍ଚମ ହେଉଛି ପୁଣ୍ୟ ଶନିବାର, ପାସ୍କ ରାତ୍ରିର ମହାଜାଗରଣୀ। ଆମେମାନେ ଆରମ୍ଭ କରିବା ରାତି ଠିକ 11 ବେଳେ। ଅନ୍ତତଃ ଗୋଟାଏ ମହମବତୀ ନେଇ ପରିବାର ଲୋକେ ଏକତ୍ର ହେବେ ପିଣ୍ଡାରେ, ଅନ୍ୟମାନେ ମଧ୍ୟ ବ୍ୟକ୍ତିଗତ ମହମବତୀ ରଖିପାରିବେ ଯଦି ତାହା ସମ୍ଭବ। ପ୍ରାରମ୍ଭିକ ପ୍ରାର୍ଥନା ବା କୃଷ୍ଣ ଚିହ୍ନ ଇତ୍ୟାଦି ପରେ ଆମମାନେ ପଠନ କରିବା। ଆମର ମହମବତୀ ଯଦି ସମ୍ଭବ ଯାଜକମାନଙ୍କ ଦ୍ୱାରା ଆଶୀର୍ବାଦ ହୋଇଥିଲେ ଭଲ। ପ୍ରଥମ ପଠନ ଜିସ୍, ଏହି ପଠନ କେବଳ ଛୋଟ ପଠନ ପ୍ରଥମେ କରିବା। ଜହନ ଲିଖିତ 8:12 ପଦ, ସେଠାରେ ଯୀଶୁ କହନ୍ତି, ଯୀଶୁ ପୁନର୍ବାର ଜନତାକୁ କହିଲେ, ମୁଁ ଜଗତର ଜ୍ୟୋତି, ଯେ କେହି ମୋର ଅନୁଗମନ କରେ ସେ ଅନ୍ଧାରରେ ବିଚରଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ଲାଭ କରିବ। ତାପରେ ଗୋଟାଏ ମହମବତୀ ଜଳାଇବେ, ଜଣେ ବ୍ୟକ୍ତି ଜ୍ୱଳନ୍ତ ମହମବତୀ ଉପରକୁ ଟେକି ଧରି ଘୋଷଣା କରି ଗାଇବେ ବା କହିବେ, ଖ୍ରୀଷ୍ଟ ହିଁ ଆମର ଜ୍ୟୋତି, ଏବଂ ସମସ୍ତେ ଗାଇବେ ବା କହିବେ, ପରମେଶ୍ୱରଙ୍କୁ ଧନ୍ୟବାଦ। ଏହା ତିନି ଥର କହିବେ, ପ୍ରଥମ ଥର ପିଣ୍ଡାରେ, ଦ୍ୱିତୀୟ ଥର ଦୁଆର ବନ୍ଧ ପାଖରେ, ଓ ତୃତୀୟ ଥର ଘର ଭିତରେ। ଦ୍ୱିତୀୟ ଥର କହିବା ପରେ ଅନ୍ୟମାନେ ବ୍ୟକ୍ତିଗତ ମହମବତୀ ଜଳାଇ ପାରିବେ। ବତୀଟିକୁ ଉପଯୁକ୍ତ ସ୍ଥାନରେ ଅଧିଷ୍ଠାନ କରିବେ, ତାପରେ ପଠନ ପଢ଼ି ଶୁଣିବା। ପ୍ରଥମ ପଠନ ଆଦି ପୁସ୍ତକ 1:1-2:2 ପର୍ଯ୍ୟନ୍ତ। ଶାମ ସଙ୍ଗୀତ ପାଇଁ ହୁଏତ ସୂର୍ଯ୍ୟ ଚନ୍ଦ୍ର ତାରା ପ୍ରଭୁ ଯଶଗାନେ ଗୀତ ଗାଇପାରନ୍ତି, କିମ୍ବା ସକଳ ସୃଷ୍ଟିରେ ସୃଷ୍ଟିର ସ୍ରଷ୍ଟା ହେ ତୁମେ, ବା ଅନ୍ୟ ଉପଯୁକ୍ତ ଗୀତ ଗାନ କରିପାରିବେ। ଦ୍ୱିତୀୟ ପଠନ ବହିର୍ଗମନ ପୁସ୍ତକରୁ 14:15-15:1 ପର୍ଯ୍ୟନ୍ତ।
তৃতীয় পঠন যিশায়া ভবিষ্যৎ বক্তাঙ্গ পুস্তকর পাঠ পঞ্চাবন অধ্যায় একরু এগার পদ পর্যন্ত। চতুর্থ পঠন রোমে মণ্ডলী প্রতি প্রেরিত পাউলঙ্ক পত্র ছ অধ্যায় তিনিরু এগার পদ পর্যন্ত। চতুর্থ পঠন পরে আমাদের আলেলুয়া গীত গাইবা, যে কোনসি পাস্ক কালের গীত, যীশু উঠিলে আলেলুয়া বা অন্যান্য যেকোনসি গীত গাইপারিবে। তাপরে সুসমাচার পড়ি শুনিবা, মাথলিখিত সুসমাচার অঠেইশ অধ্যায় একরু দশ পদ পর্যন্ত। পঠন পরে প্রেরিত ধর্মসূত্র কহিবা, তাপরে সর্বসাধারণ প্রার্থনা পরে উদযাপন সঙ্গীত গাই বা পাস্কা গীত উপরে পরস্পরক পাস্কা পর্বর শান্তি ও আনন্দ সহ আলেলুয়া নমস্কার জনাইবা। প্রিয় ভাই ভনী মানে, এইসব আপন মানকর প্রস্তুতি পাই প্রস্তাব রাখিছু। আশা আপন মানে এই ধর্মক্রিয়ারে নিজ নিজ পরিবারে অংশগ্রহণ করে পাস্কা পর্বর কেবল মহোল্লাস নাই, পাস্কার সমস্ত আশীর্বাদ ও অনুগ্রহ প্রাপ্ত করিবে। ধন্যবাদ।